हेलो गाइस जय जगन्नाथ ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗକୁ ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି ଚାଲିଛି ତ ସକାଳୁ ସକାଳୁ ଉଠିଲା ପରେ ଗାଧେଇ ପିଧେଇ ବାହାରି ପଡ଼ିଲି ଠାକୁର ପୂଜା କରିବା ପାଇଁ ତ ଠାକୁର ପୂଜା କରିବା ପାଇଁ ଗାଧେଇଲି ଗାଧେଇ ସାରିବା ପରେ ମମି କହିଲା କି ଚାଲ ଠାକୁର ପୂଜା କରିଦେଇ ଆସିବୁ ବେଣୁ ଶୁଣୁ ତ ବାହାରିଲି ଠାକୁର ପୂଜା କିଛି ସମୟ କରିସାରିଲା ପରେ ତାପରେ ସକାଳେ ଖିଆ ହେଇଥିଲା କି ରୁଟି ସନ୍ତୁଳା ଆଉ ସିମେଇ ମାଲପୁଆ ଏସବୁ କିଛି ଖାଇସାରିଲା ପରେ ଆଜି କଣ୍ଟ୍ରୋଲରେ ଚାଉଳ ଦିଆହେଉଥିଲା ତ ଚାଉଳ ଆଣିବା ପାଇଁ ତ ଚାଲିଲୁ କଣ୍ଟ୍ରୋଲ ବାଟ ଗଲା ଲୋକ ସବୁ ଆଣିଲେଣି ତ ମୁଁ ଯାଇ କଣ୍ଟ୍ରୋଲରେ ପହଞ୍ଚିଲା ପରେ ମମି ତାର ସେଠି ବସିଛି କହିଲା କି ଆମ ନମ୍ବର ପଡ଼ିନି ତୁ ଘରକୁ ପଳା ତ ମୁଁ ଘରକୁ ପଳେଇ ଆସିଥିଲି ତ ଘରକୁ ଆସିଲା ପରେ ଫେର କିଛି ସମୟ ପରେ ଯାଇଥିଲି ଗଲାବେଳକୁ ଇଏ ତାର ଗେମ୍ ଖେଳୁଛି ଚାଉଳ ନେବାକୁ ଆସିକି ତାପରେ ମମି କହିଲା କି ଏବେ ଆସିଲୁ କାହିଁକି ଆସିଲୁ ଆଉ କିଛି ସମୟ ପରେ ଆସିଥାନ୍ତି ମୁଁ କହିଲି ଠିକ୍ ଅଛି ମୁଁ ଯଦି ଆସିଛି ରହିଯିବି ଚାଉଳ ନେଇକି ତା କିଛି ସମୟ ପରେ ଆମ ନମ୍ବର ପଡ଼ିଲା ତ ମୁଁ ଚାଉଳ ନେଇକି ଘରକୁ ଆସିଲା ପରେ ଆମ ଝିଅ ତାର ବହୁତ ଜୋରେ କାନ୍ଦୁଥିଲା ମୁଁ ତାକୁ ଟିକେ କିଛି ସମୟ ଧରିଲା ପରେ ସେ ସେଠୁ ଖେଳିଲା ତ ମୁଁ ତାକୁ ଛାଡ଼ି ଆସିକି ଖାଇସାରିଲା ପରେ ସନ୍ଧ୍ୟା ଦେବା ପାଇଁ ମୁଁ ବାହାରିଲି ଡ୍ରେସ୍ ପତ୍ର ପାଲଟି ଦେଲି ତ ଡ୍ରେସ୍ ପତ୍ର ପାଲଟିଲା ପରେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି ତ ମୁଁ ସନ୍ଧ୍ୟାରେ ଖାଇକି ଶୋଇ ପଡ଼ିଥିଲି ବାଏ ବାଏ।